Hello students, welcome to KPS Study Tutorial. ରଚନା ସ୍ୱାଧୀନତା ଦିବସ। ଉପକ୍ରମ ସାମ୍ପ୍ରତିକ ପୃଥିବୀରେ ସ୍ୱାଧୀନ ଭାରତର ଏକ ସ୍ୱତନ୍ତ୍ର ସ୍ଥିତି ଓ ମର୍ଯ୍ୟାଦା ରହିଛି। ମାତ୍ର ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଭାରତ ପାଇଁ ଦୁର୍ବିସହ, ଦୁଃଖ, ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ। ଶହ ଶହ ବର୍ଷର ପରାଧୀନତା ଓ ଦାସତ୍ୱରୁ ଭାରତୀୟମାନେ ଯେଉଁଦିନ ମୁକ୍ତି ହେଲେ, ସେଦିନ ଥିଲା ଭାରତର ଜାତୀୟ ଇତିହାସରେ 1947 ଅଗଷ୍ଟ 15। ସେହିଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ତ୍ରିରଙ୍ଗୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଭାରତବାସୀ ପ୍ରାଣଭରି ସ୍ୱାଧୀନତା ଦିବସ ପାଳନ କରନ୍ତି। ସ୍ୱାଧୀନତା ଦିବସର ମହତ୍ତ୍ୱ। ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ରାଷ୍ଟ୍ରୀୟ ପର୍ବ ରୂପେ ଏହା ଭାରତରେ ପାଳିତ। ଏହି ଦିବସଟି ପାଇବା ପାଇଁ ଭାରତୀୟମାନଙ୍କର ଅସୁମାରୀ ତ୍ୟାଗ ଓ ବଳିଦାନ ସ୍ମରଣକୁ ଆସେ। ପରାଧୀନତାର ନିଗଡ଼କୁ ଛିନ୍ନ କରିବା ପାଇଁ ଭାରତୀୟ ଜାତିର ଆତ୍ମୋତ୍ସର୍ଗ ଇତିହାସର ଧାରାକୁ ପରିବର୍ତ୍ତିତ କରିଛି। ସ୍ୱାଧୀନତା ବିନା ବ୍ୟକ୍ତିର ସୁଖ ଶାନ୍ତି ନାହିଁ। ଯଥାର୍ଥରେ କୁହାଯାଏ, ପରାଧୀନ ବ୍ୟକ୍ତି ସ୍ୱପ୍ନରେ ସୁଦ୍ଧା ଶାନ୍ତି ପାଏନା। ସୁଭାଷ ଚନ୍ଦ୍ର ବୋଷଙ୍କ ଭାଷାରେ ପରାଧୀନତା ମାନବ ପାଇଁ କ୍ରୂରତମ ଅଭିଶାପ। କୁହାଯାଏ, ସ୍ୱାଧୀନତା ମନୁଷ୍ୟର ଜନ୍ମସିଦ୍ଧ ଅଧିକାର। ଏହାର ବ୍ୟତିକ୍ରମ ଗଭୀର ଅସନ୍ତୋଷ ଓ ଦୁଃଖର କାରଣ ଅଟେ। ସୁତରାଂ ସ୍ୱାଧୀନତାର ସୁରକ୍ଷା ପାଇଁ ସଜାଗ ରହିବା ସହ କର୍ତ୍ତବ୍ୟ ସମ୍ପାଦନ କରିବା ପ୍ରତ୍ୟେକ ସ୍ୱାଭିମାନୀ ସ୍ୱାଧୀନ ବ୍ୟକ୍ତିର କର୍ତ୍ତବ୍ୟ। ଜାତୀୟ ସ୍ତରରେ ଦିଲ୍ଲୀରେ ଉତ୍ସବ ପାଳନ। ଏହି ସ୍ମରଣୀୟ ଉତ୍ସବ ପାଳନ ପାଇଁ ବହୁ ପୂର୍ବରୁ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଥାଏ। ରାଜଧାନୀ ଦିଲ୍ଲୀ ଏହି ଅବସରରେ ଅଧିକ ଆକର୍ଷଣୀୟ ଦେଖାଯାଏ। ପ୍ରଧାନମନ୍ତ୍ରୀ ପ୍ରାୟ ସକାଳ 8ଟା ସମୟରେ ଐତିହାସିକ ଦୁର୍ଗ ଲାଲକିଲ୍ଲାର ପ୍ରାଚୀର ଉପରୁ ତ୍ରିରଙ୍ଗା ପତାକା ଉତ୍ତୋଳନ କରନ୍ତି। ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ 21 ଥର ତୋପଧ୍ୱନି ହୋଇଥାଏ। ପୋଲିସ ଓ ସୈନ୍ୟବାହିନୀ ପକ୍ଷରୁ ସମ୍ମାନ ପ୍ରଦର୍ଶନ କରାଯାଏ। ଏହାପରେ ପ୍ରଧାନମନ୍ତ୍ରୀ ଜାତି ଉଦ୍ଦେଶ୍ୟରେ ସ୍ୱାଧୀନତା ଦିବସର ବାର୍ତ୍ତା ପ୍ରଦାନ କରନ୍ତି। ତାପରେ ଦେଶର ସ୍ୱାଧୀନତା ପାଇଁ ଆତ୍ମବଳି ଦେଇଥିବା ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାନ୍ତି। ଏହି ଅବସରରେ ଲାଲକିଲ୍ଲା ଉପରେ ନିମନ୍ତ୍ରିତ ବିଦେଶୀ ରାଜନୀତିଜ୍ଞ, ସରକାରୀ ଅଧିକାରୀ ଓ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହନ୍ତି। ଲାଲକିଲ୍ଲା ସମ୍ମୁଖରେ ବିଶାଳ ଜନସମାଗମ ହୋଇଥାଏ। ଜନସାଧାରଣ ଏହି ସ୍ମରଣୀୟ ଉତ୍ସବକୁ ଦେଖିବା ପାଇଁ ନିକଟ ଓ ଦୂରବର୍ତ୍ତୀ ଅଞ୍ଚଳରୁ ଆସି ସମବେତ ହୋଇଥାନ୍ତି। ସମଗ୍ର କାର୍ଯ୍ୟକ୍ରମ ବେତାର ଓ ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ହୋଇଥାଏ। ଦୂରଦର୍ଶନ ମାଧ୍ୟମରେ ଦେଶବାସୀ ଏହି ଉତ୍ସବକୁ ଉପଭୋଗ କରନ୍ତି। ରାଜ୍ୟସ୍ତରରେ ଉତ୍ସବ ପାଳନ। ସମାନ୍ତରାଳ ଭାବରେ କେନ୍ଦ୍ର ପରି ରାଜ୍ୟସ୍ତରରେ ମଧ୍ୟ ସ୍ୱାଧୀନତା ଦିବସ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୁଏ। ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀବୃନ୍ଦ ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସର ମହତ୍ତ୍ୱ ଓ ଜନସାଧାରଣଙ୍କ କର୍ତ୍ତବ୍ୟ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥାନ୍ତି। ଶିକ୍ଷାନୁଷ୍ଠାନମାନଙ୍କରେ ସ୍ୱାଧୀନତା ଦିବସ ପାଳନ। ସ୍ୱାଧୀନତା ଦିବସ ପାଳନ କେବଳ ରାଜଧାନୀ ଦିଲ୍ଲୀ, ରାଜ୍ୟମାନଙ୍କର ରାଜଧାନୀ ବା ସଦର ମହକୁମାରେ ସୀମାବଦ୍ଧ ନୁହେଁ। ଏହା ସାରା ଭାରତର ପୁରପଲ୍ଲୀ, ସହର, ବଜାର, ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ମଧ୍ୟ ପାଳନ କରାଯାଏ। ବିଶେଷତଃ ସ୍କୁଲ କଲେଜମାନଙ୍କରେ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଛାତ୍ରଛାତ୍ରୀମାନେ ଅଗଷ୍ଟ 15 ପାଳନ କରନ୍ତି। ଅନୁଷ୍ଠାନର ମୁଖ୍ୟ ପତାକା ଉତ୍ତୋଳନ କରି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦିଅନ୍ତି। ଛାତ୍ରଛାତ୍ରୀମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ପୁରସ୍କାର ଦିଆଯାଏ। ପ୍ରଭାତ ଫେରି ଏହି ଦିନର ଅନ୍ୟତମ ବିଶେଷ ଆକର୍ଷଣ। ସାଂସ୍କୃତିକ କାର୍ଯ୍ୟକ୍ରମ। ସ୍ୱାଧୀନତା ଦିବସକୁ ଅଧିକ ଉପଭୋଗ୍ୟ ଓ ରଙ୍ଗୀନ କରିଥାଏ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ। ନାଚ, ଗୀତ, ନାଟକ, ପାଲା ପରିବେଷଣ, କବିତା ପାଠୋତ୍ସବ ଆଦି ଅନୁଷ୍ଠିତ ହୋଇଥାଏ। ଆନନ୍ଦ ଉଲ୍ଲାସରେ ଜନସାଧାରଣ ପାଳନ କରନ୍ତି ସ୍ୱାଧୀନତା ଦିବସ। ରାତ୍ରିକାଳୀନ ଆଲୋକସଜ୍ଜାରେ ଗୃହ, ଅଟ୍ଟାଳିକା ମନୋଜ୍ଞ ଦେଖାଯାନ୍ତି। ଆତସବାଜି ପ୍ରଦର୍ଶନ ଅଧିକ ଉପଭୋଗ୍ୟ। ଉପସଂହାର। ସ୍ୱାଧୀନତା ଦିବସ ପ୍ରତ୍ୟେକ ସ୍ୱାଧୀନ ନାଗରିକ ପାଇଁ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଦେଶର କଷ୍ଟଲବ୍ଧ ସ୍ୱାଧୀନତା ଆଜି ବିବିଧ ସମସ୍ୟାର ସମ୍ମୁଖୀନ। ସାମ୍ପ୍ରଦାୟିକତା, ଆଞ୍ଚଳିକ ବିଭେଦତା, ଆତଙ୍କବାଦ ଓ ସୀମାନ୍ତ ସମସ୍ୟା ଆଜି ଆମ ଦେଶର ସ୍ୱାଧୀନତା ପାଇଁ ପ୍ରଚଣ୍ଡ ଆହ୍ୱାନ। ଏହି ଆହ୍ୱାନର ସମ୍ମୁଖୀନ ହେବା ପାଇଁ ସ୍ୱାଧୀନତା ଦିବସ ଦିଏ ପ୍ରେରଣା ଓ ଶକ୍ତି। ଜନସଂଖ୍ୟା ବିସ୍ଫୋରଣ ଓ ସ୍ୱାର୍ଥପର ଦେଶଦ୍ରୋହୀଙ୍କ କାର୍ଯ୍ୟକଳାପ ଜାତୀୟ ସଂହତି କ୍ଷେତ୍ରରେ ପ୍ରଧାନ ପ୍ରତିବନ୍ଧକ। ଏହାର ନିରାକରଣ ପାଇଁ ସ୍ୱାଧୀନତା ଦିବସରେ ପ୍ରତ୍ୟେକ ଦେଶବାସୀ ପ୍ରତିଜ୍ଞାବଦ୍ଧ ହେବା ଉଚିତ।
Please like, share and subscribe my channel.